हेलो एवरीवन मु सुधा वेलकम करछि मोर गोटे न्यू ब्लॉग। तो आज है जयपुर रे डे 2 ते जल्दी जल्दी मेकअप होकर बाहर अच्छी मो तंटी पूरा बसी रे बाबा। तो मो लुकटा देखी दूसरी केमती ଏବେ ମୁଁ ଗାଧେଇକି ରେଡ଼ି ହେବା ପାଇଁ ଯାଉଛି ଆଉ ଜଲ୍ଦି ଜଲ୍ଦି ଆମେ ଯିବୁ ଜୟପୁରର କିଛିଟା ପ୍ଲେସ୍ ଆମେ ଭିଜିଟ୍ କରିବୁ। ତ ଏବେ ଫାଷ୍ଟ ମୁଁ କ୍ଲିନ୍ କରିଦେଲି ଫେସ୍ ଆଉ ଜଲ୍ଦି ଯେତେ ଜଲ୍ଦି ବି ହେଇପାରେ ମୁଁ ମେକଅପ୍ ଷ୍ଟାର୍ଟ କରିଦେଇଥିଲି କାହିଁକି ନା ଜଲ୍ଦି ହିଁ ରୁମ୍ରୁ ବାହାରିଲେ ଆମେ ବହୁତ ସାରା ଜାଗା ଆଜି ମାନେ କମ୍ପ୍ଲିଟ୍ କରିବାର ଥିଲା ଆଉ ଯେତେ ଜଲ୍ଦି ରୁମ୍ରୁ ବାହାରିବୁ ସେବେ ହିଁ ଯାଇକି ଏତିକି ଜାଗା ଆମେ କରିପାରିବୁ କମ୍ପ୍ଲିଟ୍, ନହେଲେ ତ କିଛିଟା ଜାଗା ପୁଣି ଛୁଟିଯିବ। ଆଉ ରାତିରୁ ମୋ ଦେହଟା ବି ବହୁତ ହି ଖରାପ ହେଇଯାଇଥିଲା, ପତା କ'ଣ ପାଇଁ କେଜାଣି। ଆଉ ଏତିକି ଭିତରେ ଇଏ ବି ରେଡ଼ି ହେଇଯାଇଥିଲେ ଆଉ ମୋତେ ପୁରା ତରତର କରିଥିଲେ କି ମୁଁ ଜଲ୍ଦି ରେଡ଼ି ହେଇଯାଇଛି ଆଉ ମୋତେ ଟାଇମ୍ ଲାଗୁଛି। ଓବିୟସ୍ଲି ଝିଅ ପିଲାଙ୍କୁ ଟିକେ ତ ଟାଇମ୍ ଲାଗେ। ସୁଇସ୍ ब्यूटी सुइस पड़ेगा खाली ब्यूटी अच्छे कौन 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 कहले लिप लाइनर कॉफी नहीं कॉफी कॉफी अच्छे कॉफी ऑर्डर कर दिया गोटे दीटा ତ ଯେହେତୁ ମୁଁ ହେଉଛି ଓଡ଼ିଆ ଘରର ଝିଅ, ନାଇଁ ସରି ଏବେ ତ ବୋହୂ ହେଇଯାଇଛି, ଓଡ଼ିଆ ଘରର ବୋହୂ, ତ ସିନ୍ଦୁର ବିନା ତ ମୋର ମେକଅପ୍ କେବେ ପୁରା ହେବନି। ଆଉ ତାପରେ ମୁଁ ଇୟରିଙ୍ଗସଟା ସିଲଭରର ସେଇଟା ମୋତେ ଲାଗିଲା କି ଏଇଟାକୁ ସୁଟ୍ କରିବ ଏ ଡ୍ରେସ୍କୁ, ତ ଏଇଟା ଲଗେଇଥିଲି। ଆଉ ହଁ, ମୋର ଲିପ୍ ସେଟ୍ କମ୍ବୋ ମୁଁ ତ ଏମିତି ବହୁତ ସାରା 2-3ଟା ସେଟ୍ ଏକା ବେଳକେ କମ୍ବିନେସନ୍ କରିକି ଲଗେଇଦିଏ। ଆଉ ଆଜି ଏ ଲିପ୍ ସେଟ୍ଟା, ହଁ ଏଟା କହିପାରିବି କି ଏଟା ରିକର୍ଡ଼ ବ୍ରାଣ୍ଡର ଥିଲା, ତ ଆପଣମାନେ ଚାହିଁଲେ ଆଣିପାରିବେ, ମୁଁ ଲିଙ୍କଟା ସେଣ୍ଡ କରିଦେବି। देखो ତ ଏବେ ଯେତେବେଳେ ଫାଇନାଲି ସବୁ ସରିଥିଲା ଆମେ ଦୁଇ ଜଣ ଟିକେ ଗୋଟେ ଲୁକ୍ ନେଇଯାଇଥିଲୁ, ହେଲେ ମୋ ମନଟା ଟିକେ ସାଟିସ୍ଫ୍ୟାକ୍ସନ୍ ଲାଗୁନଥିଲା, ତ ମୁଁ ସିଙ୍ଗିଲ୍ ଗୋଟେ ନେଇଯାଇଥିଲି ଭିଡ଼ିଓ। ତ ଏବେ ଫାଇନାଲି ଆମେ ବାହାରିବୁ ଆଉ ଯିବୁ। चल
झाड़ू पोछा कर करी वीडियो कॉल कर वीडियो कॉल कौन देखो कौन झाड़ू पोछा कर ଏବେ ଯାଉଛି କୋଉଠି ପତ୍ରିକା ଗେଟ୍ ହଁ ତ ଏବେ ପହଞ୍ଚିଥିଲୁ ଆମେ ପତ୍ରିକା ଗେଟ୍ରେ ଆଉ ତାର ଫ୍ରଣ୍ଟଟା କିଛି ଏମିତି ଅଛି ଆଉ ଭିତର ବହୁତ ସୁନ୍ଦର ହେଇଛି ଆଉ ଏଠି ସମସ୍ତେ ପ୍ରି ୱେଡ଼ିଙ୍ଗ ସୁଟ୍ ପାଇଁକି ଏଇଟା ପୁରା ବେଷ୍ଟ ଜାଗା କହିଲେ ଚଳେ ଆଉ ଆମେ ବି କିଛିଟା କ୍ଲିପ୍ ନେଇଥିଲୁ ଆଉ ସେଠି ସୁଟ୍ ପାଇଁ ବି ଜଣେ ଭାଇ କହିଥିଲେ ଆମେ ସେଠି ସୁଟ୍ ବି କରେଇଥିଲୁ ଆଉ ବହୁତ ହି ବଢ଼ିଆ ବଢ଼ିଆ ଫଟୋଜ୍ ଆମର ବାହାରିଥିଲା ଆଉ କିଛିଟା ଭିଡ଼ିଓ କ୍ଲିପ୍ ବି ଆମ ଦୁଇ ଜଣଙ୍କର ସେ କରିଦେଇଥିଲେ ତ ଏମିତି ଅଛି ତାର ଭିତର ଆଉ ବହୁତ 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 ସୁନ୍ଦର ଥିଲା। मोबाइल करो ट्वेल्व करो ରହିଲେ ଏଇଠି ଗୋଟେ ଫଟୋଟା ରଖିଦେଉନ ତ ଏଇଟା ତାର ବ୍ୟାଗ୍ର ଆମେ କିଛିଟା ଭିଡ଼ିଓ ନେଇଥିଲୁ ଆଉ ତାର ବ୍ୟାଗ୍ ବି ବହୁତ ସୁନ୍ଦର ଥିଲା ଏମିତି ବାଲକୋନି ଟାଇପ୍ର ଥିଲା ବଟ୍ ତାର ତଳଟା ବହୁତ କମ୍ ହାଇଟ୍ର ଥିଲା। ଆଜି ଦିନଟା ବହୁତ ହି ବିଜି ରହିଲା ତ ମୁଁ ବାସ୍ ଭଏସ୍ ଓଭର୍ ହିଁ ଦେଇଦେଇଛି ଆଉ ଲାଷ୍ଟ ଏବେ ବହୁତ ଟାୟାର୍ଡ଼ ହେଇଯାଇଛି ଟିକେ ସ୍କିନ୍ କେୟାର୍ କରି ବାସ୍ ଶୋଇବି ବହୁତ ହି ସୁନ୍ଦର ଆପଣଙ୍କୁ ବାସ୍ ଏଇ ରୁମ୍ଟା ଦେଖାଉଛି ତ ଏଇଟା ଆମ ରୁମ୍ର ବାହାର ଏରିଆ ଏଇଠି ଗୋଟେ ବାଲକୋନି ଅଛି ଆଉ ଆମେ ପୁରା ମାର୍କେଟ ପ୍ଲେସ୍ରେ ହିଁ ରହିଛୁ ଆଣ୍ଡ ତଳେ ତାଙ୍କର ରେଷ୍ଟୁରାଣ୍ଟ ନିଜର ରେଷ୍ଟୁରାଣ୍ଟ ଅଛି ଆଉ ଏଇଠି ତଳେ ତାଙ୍କର ରେଷ୍ଟୁରାଣ୍ଟ ୱିଥ୍ ହୋଟେଲ୍ ଅଛି ଏଇଟା ଗେଟ୍ଟା ଏଇଟା ଅଛି ଆମ ରୁମ୍ ଜୟପୁର ପରେ ଆମେ ରହିବୁ 2 ଦିନ ପରେ ତାପରେ ଯିବୁ ଓଡ଼ିଶା ତ ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋ ବ୍ଲଗ୍ଟି କେମିତି ଲାଗୁଛି ଆପଣଙ୍କ ଷ୍ଟିଲ୍ ଆଜି ପାଇଁ ଏତିକି ରହୁଛି ନମସ୍କାର ବାଏ।